ଧରନ୍ତ ଭାଇ ହଁ ଆଜି ଖାଇବାରେ କ'ଣ ବନେଇଥାନ୍ତୁ ଏଠି? ଆଜି ଆରେ ତୁ କହୁନୁ କ'ଣ ବନେଇବା? କିଛି ଚଟପଟା ବନେଇଥିଲେ ଭଲ ହେଇଥାନ୍ତା। ଚଟପଟା ହଉ ଠିକ୍ ଅଛି। ମାର୍କେଟରୁ ଛତୁ ନେଇଆ। ଆଜି ଛତୁ ଚିଲି ଆଉ ରୁଟି କରିଦେବା ନା କ'ଣ କହୁଛୁ? ହଁ ଠିକ୍ ଅଛି, ଭଲ ଲାଗିବ। ଓକେ ତୁ ଯା ମାର୍କେଟରୁ ନେଇଆ। ହଉ ଠିକ୍ ଅଛି। ଧରନ୍ତ ଭାଇ ଜିନିଷ ତ ଆସିବା, ତାପରେ ଷ୍ଟାର୍ଟ କର ଆଉ। ହଉ ଆଉ ଦେ। ଏବେ ଆମର ଛତୁଟା ଗୁଳା ହେଇକି ରଖା ହେଇଯାଇଛି। ଏଥିରେ ଏବେ ଆମେ ଏରରୁଟ୍ ଲୁଣ ଆଉ ମସଲା ହେରିକା ଦେଇକି ତାକୁ ଭଲସେ ଫେଣ୍ଟେଇ ଦେବା। ତାପରେ ଛାଣିବା ପାଇଁ ନେବା। ଭାଗ ପଇସା ନେବା। ଟିକେ ଖାଲି କଲର୍ ଦେବା, କଲର୍ ପାଇଁ ଆଉ ହଁ देखिए रुटी आउ चिली केमती ଭଲ ହେଇଛି ଆଉ ପୁରା ଚଫା। गोटे वाइट नहीं देखिए दियो टिके।
ଆମର ଖିଆପିଆ ସରିଯାଇଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜିର ଭିଡ଼ିଓଟି କେମିତି ଥିଲା ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଉ ଏକ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।